ଆଜି ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମରେ ଉତ୍ତର ଦେବେ ସମୀର ସ୍ୱାଇଁ। ବହୁତ ସୁନ୍ଦର ପ୍ରଶ୍ନ 4 5ଟି ରହିଛି। ଶ୍ରୋତା ବନ୍ଧୁ, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ସମୀର ସ୍ୱାଇଁକି ଏଇ ଯେଉଁ ପ୍ରଶ୍ନ ଗୁଡ଼ା ପଚରାଯିବ ତାର ସଠିକ୍ ଉତ୍ତର ଦେବ। ଠିକ୍ ଅଛି ସମୀର ସ୍ୱାଇଁ, ପ୍ରଥମ ପ୍ରଶ୍ନ, ମାଟି ତଳେ କେବେ ଓ କେଉଁଠି ଟ୍ରେନ୍ ଚାଲିଥିଲା? କଲିକତାଠାରେ ଚାଲିଥିଲା 21 ଅକ୍ଟୋବର 1984। ଠିକ୍ କହିଛି। କଲିକତାଠାରେ ପ୍ରଥମେ ମାଟି ତଳେ ଟ୍ରେନ୍ ଚାଲିଥିଲା 21 ଅକ୍ଟୋବର 1984 ମସିହାରେ। ବଢ଼ିଆ ଉତ୍ତର ଦେଇଛି ସମୀର ସ୍ୱାଇଁ, ବହୁତ ଭଲ ଛାତ୍ରଟେ। ଆଉ ଦ୍ୱିତୀୟ ପ୍ରଶ୍ନ ସଠିକ୍ ଉତ୍ତର ଦେବ। ଭୟ କରୁଛି କି ମନରେ? ସଠିକ୍ ଉତ୍ତର ଦେବ। ହଁ, ଲୋକସଭାରେ ମାତ୍ର ଗୋଟିଏ ଦିନ କାମ ଚଳାଇ ପାରିନଥିବା ପ୍ରଧାନମନ୍ତ୍ରୀ ଜଣକ କିଏ? ଠିକ୍ ଭାବରେ ଶ୍ରୀ ଉତ୍ତର ଦେବ। ଚୌଧୁରୀ ଚରଣ ସିଂ। ଠିକ୍ କହିଛୁ, ଠିକ୍ କହିଛୁ। ଶ୍ରୀ ଚୌଧୁରୀ ଚରଣ ସିଂ ସିଂ। ମାତ୍ର ଗୋଟିଏ ଦିନ ପ୍ରଧାନମନ୍ତ୍ରୀ ପଦ ସମ୍ଭାଳି ପାରିଲେ ନାହିଁ। ତୃତୀୟ ପ୍ରଶ୍ନ ସଠିକ୍ ଉତ୍ତର ଦେବୁ। ହଁ, ଭୟ କରୁଛୁ କି? ଭୟ କରନା ମନରେ। ଅଲ୍ ଇଣ୍ଡିଆ କମ୍ପାନୀ ରେଡ଼ିଓ ପ୍ରସାରଣ କେବେ ହୋଇଥିଲା? 1936 ମସିହାରେ। 1936 ମସିହା। ମସିହା, ଠିକ୍ କହିଛୁ। ହଁ ହଁ। ଚତୁର୍ଥ ପ୍ରଶ୍ନ, ଶ୍ରୋତା ବନ୍ଧୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଦେଖିବେ ନିଶ୍ଚିତ। ବହୁତ ଶିକ୍ଷଣୀୟ ଭିଡ଼ିଓ, ଅଜଣା ଜଣା କଥା, ଇଏ ବହୁତ ପୁରାତନ ପୁରୁଣା କଥା। ଶ୍ରୋତା ବନ୍ଧୁ, ଚତୁର୍ଥ ପ୍ରଶ୍ନ ଆମର ସମୀର ସ୍ୱାଇଁ ଉତ୍ତର ଦେବେ। ହରିୟାଣା ରାଜ୍ୟ କେବେ ଗଠିତ ହୋଇଥିଲା? 1966 ମସିହାରେ। 1966 ମସିହାରେ ହରିୟାଣା ରାଜ୍ୟ ଗଠିତ ହୋଇଥିଲା। ସଠିକ୍ ଉତ୍ତର ଦେଇଛି, ଧନ୍ୟବାଦ। ପଞ୍ଚମ ପ୍ରଶ୍ନ ସମୀର ତୁମେ ଠିକ୍ ଉତ୍ତର ଦେବ। ଅଲ୍ ଇଣ୍ଡିଆର ରେଡ଼ିଓ ପ୍ରସାରଣ କେବେ ହୋଇଥିଲା? 1930 ମସିହାରେ। 1930 ମସିହାରେ ଅଲ୍ ଇଣ୍ଡିଆରେ ରେଡ଼ିଓ ପ୍ରଚଳନ କରାଗଲା। ଧନ୍ୟବାଦ, ବଢ଼ିଆ ଉତ୍ତର ଦେଇଛି।